दिनकु दिन सांबादिक मानक उपरे अत्याचार बढ़िवारे लागिछि। बालेश्वर जिला बांगा ब्लॉक रो हमर अर्गसर सांबादिक संजय महालका उपरे जणे वीडियो आक्रमण करिसेंति। वर्तमान आम साथी रे अछेंति बीजेपी रो टाणुआ विधायक डॉक्टर मुकेश महालिंग। सीधा सडक तांग प्रतिक्रिया नेबा। आज्ञा आपनको अर्गस को स्वागत करबी। कोन कहबी जणे वीडियो हमर अर्गस प्रतिनिधि उपरे आक्रमण करछेंति, तापर कोन प्रतिक्रिया? आपण देखंतु संवाद सर्वराह संस्था सांबादिक एमाने होछन ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେତେବେଳେ ଆକ୍ରମଣ ହେବା, ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ଦବାଇ ଦେବାର ଚେଷ୍ଟା କରାଯାଉଛି। ଆଉ ଏଇ ବିଜୁ ଜନତା ଦଳର ସରକାର ଚାଲିଛି ଓଡ଼ିଶାରେ, ଇଏ ସମସ୍ତଙ୍କୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍। ଆଉ ସାମ୍ବାଦିକ କଥା କାଣା କହୁଛନ୍? ଆପଣ ଦେଖୁନ୍, ଏଇ ରାଜ୍ୟରେ ନାରୀର ସୁରକ୍ଷା ନାହିଁ, ଶିଶୁର ସୁରକ୍ଷା ନାହିଁ, ଚାଷୀର ସୁରକ୍ଷା ନାହିଁ। ତ ମୁଁ ଦୃଢ଼ କଣ୍ଠରେ ଶାଣିତ ଶବ୍ଦରେ ଯେନ୍ ସାମ୍ବାଦିକଙ୍କୁ ଅର୍ଗସ୍ ନ୍ୟୁଜ୍ର ଆକ୍ରମଣ ହେଇଛେ, ତାଙ୍କୁ ତାକୁ ବିରୋଧ କରୁଛେ। ଆଉ ପ୍ରାୟ ରାଜ୍ୟ ସାରା ସବୁ ଭିଡ଼ିଓ ଆପଣ ଦେଖୁନ୍ ଯେ ବିଜୁ ଜନତା ଦଳର ସେମାନେ ବ୍ଲକ୍ ପ୍ରେସିଡ଼େଣ୍ଟ ଭାଇରେ କାମ କରୁଛନ୍। ନିଶ୍ଚିତ ଭାବରେ ଦଳୀୟ ଚାପ ତାଙ୍କର ଉପରେ ରହୁଛି, ପ୍ରଶାସନିକ ଚାପ ରହୁଛି ତାଙ୍କର ଉପରେ ଯେ ତମେ ସବୁ ସାମ୍ବାଦିକଙ୍କୁ ଏଭଳିଆ ହଇରାଣ କର। ଆଉ ଅର୍ଗସ୍ ନ୍ୟୁଜ୍ର ଯେନ୍ ସାମ୍ବାଦିକ ହଇରାଣ କରିଛନ୍ ଭାଙ୍ଗା ବ୍ଲକ୍ରେ, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ସାମ୍ବାଦିକମାନଙ୍କ ପ୍ରତି ଏଇଟା ଗୋଟେ ସରକାରଙ୍କର ନକାରାତ୍ମକ ମନୋଭାବ ବୋଲି ଜଣାପଡ଼ୁଛି। ଦେଖନ୍ତୁ, ସେମାନେ ଛୁଟି ଦିନରେ ସରକାରୀ ଗାଡ଼ିକୁ ୟୁଜ୍ କରିକି ମଦ ମାଂସର ଆସର ଜମେଇଥିଲେ, କେତେ ଦୂର ଯୁକ୍ତିଯୁକ୍ତ ଏଇ କଥାଟା? ଆପଣ ଦେଖୁନ୍, ମୁଁ ବି ଗୋଟେ ସରକାରୀ ଅଫିସର ଥିଲି ଦୀର୍ଘ 20-21 ବର୍ଷ। ଛୁଟି ଦିନରେ ପ୍ରାଇଭେଟ୍ କାମରେ ସରକାରୀ ଗାଡ଼ି ୟୁଜ୍ କରବାରଟା ଏଇଟା ଟୋଟାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କେ ହିଁ ଭାଓଲେଟ୍ କରୁଛି। ଏଇଟାର ଉପରେ ତ ସ୍ଥାନୀୟ କଲେକ୍ଟର, ଜିଲ୍ଲା ପ୍ରଶାସନ, ଆପଣଙ୍କ ରାଜ୍ୟ ସରକାର, ତାର ଉପରେ ଦଣ୍ଡବିଧାନର କାର୍ଯ୍ୟକାରିତା ଅଛି। ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଡିସିପ୍ଲିନାରୀ ଆକ୍ସନ୍ ଦେବା କଥା। ସେଇ ଯେନ୍ ସରକାରୀ ଗାଡ଼ି ୟୁଜ୍ କରୁଛନ୍ ପର୍ସନାଲ ୟୁଜ୍ରେ ମଦ ମାଂସ ଭୋଜି କରବାର ଲାଗି। ସାର୍ ଦେଖୁନ୍, ଆମର ଏତକ ଏସ୍ପି ଚୁପ୍ ରହିଛନ୍, ଜିଲ୍ଲାପାଳ ଚୁପ୍ ରହିଛନ୍, କାର୍ଯ୍ୟାନୁଷ୍ଠାନ ଶୁନ୍, ବୋଲେ ଏଇଟା ବିଜେଡ଼ି ଦଳର ଗୋଟେ ନିଶ୍ଚିତ ଭାବରେ ଏ ସରକାର ଗୋଟେ ସ୍ଥାଣୁ ସରକାର ହେଇଗଲାନ। 20-20 ବର୍ଷ ସରକାର ରହିଲା ପରେ ତାର ଗୋଟେ ଅହଂ ଭାବ ବଢ଼ିଗଲା। ତ ଯେତେବେଳେ ଅହଂ ଭାବ ବଢ଼ିଯିବା, ଆପଣମାନେ ଦେଖିଥିବେ ଗୋଟେ ବତୀ ଯେତେବେଳେ ହୁ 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 ହେଇକରି ଜଳି ବସିବା, ଭାବେ ଯେ ଲିଭାର ସମୟ ଆସିଗଲା। ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ ଆଗାମୀ ଦିନରେ ଦେଖିବେ। ଏ ପ୍ରକାର ଅରାଜକତା ଓଡ଼ିଶାବାସୀ ଗୋଟେ ଶାନ୍ତିପ୍ରିୟ ରାଜ୍ୟର ଲୋକ ଆଣ ସେମାନେ କେତେବେଳେ ବରଦାସ୍ତ ନାଇଁ କରନ୍ତି। ଦେଖନ୍ତୁ, ଆମ ସାଥିରେ ଥିଲେ ଡକ୍ଟର ମାଲିଙ୍ଗ, ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ ହେଇଛି ତାର ଦୃଢ଼ ନିନ୍ଦା କରିଛନ୍ତି। ବଲାଙ୍ଗୀରରୁ ରାଧାକିଷ୍ଣ ମିଶ୍ର, ଅର୍ଗସ୍ ନ୍ୟୁଜ୍।